ଜୟ ଜଗନ୍ନାଥ ସାଙ୍ଗମାନେ। ଶୀତଦିନେ ସକାଳୁ ସକାଳୁ ଯଦି ଗରମା ଗରମ ଇଡ଼ଲି ସାମ୍ବର ଚଟଣି ଖାଇବାକୁ ମିଳିଗଲା ନା, ପୁରାପୁରି ମଜା ଆସିଯିବ। ଦେଖନ୍ତୁ, ମୁଁ ଆଜି ବନେଇଥିଲି ଇଡ଼ଲି, ସୁପର ସଫ୍ଟ ଆଣ୍ଡ ସ୍ପଞ୍ଜି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ କେମିତି ବନେଇଥିଲି। ଆସନ୍ତୁ ଦେଖିବା କେମିତି ବନେଇଥିଲି। ଇଡ଼ଲି ପାଇଁ ଆମକୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବାର ପୂର୍ବଦିନ ରାତିରେ। ସେଥିପାଇଁ 1 କପ୍ ବିରିକୁ ମୁଁ ଭଲସେ ପାଣି ପକାଇକି ଧୋଇକି ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ସେପଟେ ଆମର ଇଡ଼ଲିର ରିସ୍ତାର ଇଡ଼ଲି ସୁଜି ଆସେ, ସେଥିରୁ ମୁଁ 2 କପ୍ ଆଣ୍ଡ ଅଧା, 2.5 କପ୍ ସୁଜିକୁ ଭଲସେ ଧୋଇ ତାକୁ ବି ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ସେପଟେ ମୋର ବିରି ବତୁରି ଗଲାଣି, ତାକୁ ମୁଁ ମୋର ବଡ଼ ଗ୍ରାଇଣ୍ଡରରେ ବାଟିବା ପାଇଁ ରଖିଦେଇଥିଲି। ଆକୁ ସୁମିତ ମେସିନ୍ରେ ବି ବାଟି ହେବ। ବାଟି ସାରିଲା ପରେ ସୁଜି ମୋର ଯେଉଁ ବତୁରେଇକି ରଖିଥିଲି, ତାକୁ ମୁଁ ପାଣି ଚିପୁଡ଼ିକି ପାଣି ବାହାର କରିକି ସେଥିରେ ମିଶାଇ ଦେଇଥିଲି। ଏମିତି ମିଶାଇକି ରଖିଦେଇଥିଲି ରାତି ସାରା ଫର୍ମେଟ୍ ହେବା ପାଇଁ। ଯେହେତୁ ଶୀତ ଦିନ ଅଛି, ରାତି ସାରା ବାହାରେ ରହିଲେ ବି ଇଚ୍ଛା କିଛି ହେବନି। ଦେଖନ୍ତୁ, କିନ୍ତୁ ଖରାଦିନେ ଆଗ ବାହାରେ ରଖି ହେବନି, ଖଟା ହେଇଯିବ। ସେପଟେ ମୁଁ ଗୋଟେ ଚଟଣି ବନେଇଥିଲି। ଚଟଣି ପାଇଁ ବିରି ଡାଲି, ଜିରା, ଅଦା, କଞ୍ଚା ଲଙ୍କା, ବୁଟ ଡାଲି, ଧନିଆ, ନଡ଼ିଆ ଏମିତି ସବୁ ଭଲସେ ଭାଜି ଦେଇଥିଲି ଲାଲ କରିକି, ଆଉ ତାକୁ ମୁଁ ବାଟିବା ପାଇଁ ଗ୍ରାଇଣ୍ଡରରେ ପକାଇ ବାଟିଦେଲି। ଦେଖନ୍ତୁ, ମୁଁ ବାଟି ସାରିଲି, ମୋର ଚଟଣି ରେଡ଼ି ହେଇଗଲାଣି। ଆଉ କ'ଣ ଗୋଟେ ଫୁଟଣ କରିବା। ଫୁଟଣରେ କ'ଣ କରିବା? ଗୋଟେ ଚାମଚ ତେଲ ଗରମ କରି ସେଥିରେ ସୋରିଷ, ବିରି ଡାଲି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଦେଇ ତାକୁ ଗୋଟେ ଫୁଟଣ କରିବା। ଏପଟେ ଚଟଣିଟା ବନାନ୍ତୁ, ଦେଖିବେ ଏଇ ଇଡ଼ଲି ସହିତ ଏଇ ଚଟଣିଟା ବହୁତ ଭଲ ଲାଗୁଛି। ସେପଟେ ମୋର ସାମ୍ବର ପାଇଁ ସବୁ ମୁଁ ରେଡ଼ି କରିକି ରଖିଛି। ଦେଖନ୍ତୁ, ସେଥିରେ ବି ପିଆଜ, ଟମାଟୋ, ଭେଣ୍ଡି, ମୂଳା, ଲାଉ, ଆକୁ ମୁଁ ଛୁଇଁ ବି ପକାଇ ହେବ ଏଥିରେ। ସେଥିପାଇଁ ମୁଁ ସାମ୍ବର ପାଇଁ କ'ଣ କଲି? ପ୍ରଥମେ ଗୋଟେ କରେଇରେ ମେଥି, ସୋରିଷ, ପାନମହୁରି, ପିଆଜ, ଶୁଖିଲା ଲଙ୍କା ସବୁ ପକାଇ ଭଲସେ ଭାଜିଦେଲି, ଆଉ ସବୁ ପରିବା ପକାଇ ଭଲସେ ଭାଜିଦେଲି। ଦେଖନ୍ତୁ, ମୋର ବେଟର୍ ଯେହେତୁ ସେପଟେ ରେଡ଼ି ହେଇଯାଇଛି, ତାକୁ ମୁଁ ଲୁଣ ଦେଇକି ଭଲସେ ମିକ୍ସ କରିକି ରଖିଦେଇଥିଲି। ସେପଟେ ମୁଁ ଟମାଟୋ ପକାଇକି ଲୁଣ ପକାଇଥିଲି। ଟମାଟୋରେ ଲୁଣ ପକାଇଦେବେ ନା, ଟମାଟୋଟା ଭଲସେ ସିଝିଯିବ, ସାମ୍ବରରେ ଭଲସେ ମିକ୍ସ ହେଇଯିବ। ସେପଟେ ମୋର ବେଟର୍ ରେଡ଼ି ହେଇଯାଇଥିଲା, ଆଉ ମୁଁ ଷ୍ଟିମର୍ରେ ମୋର ଇଡ଼ଲିଟା ବନେଇ ଦେଇଥିଲି। ଦେଖନ୍ତୁ, ଷ୍ଟିମର୍ ଇଡ଼ଲିଟା କଲେ କ'ଣ ହେଉଛି ନା, ବହୁତ ସଫ୍ଟ ହେଇକି ସ୍ପଞ୍ଜି ହେଇକି ହେଉଛି। ଦେଖନ୍ତୁ, ମୁଁ ସେପଟେ ପାଣି ବସେଇ ଦେଇଥିଲି ମୋର ଷ୍ଟିମର୍ରେ, ଆଉ ମୁଁ ଇଡ଼ଲି ବେଟର୍ ଦେଇ ଇଡ଼ଲି ବସେଇ ଦେଇଥିଲି ସିଝିବା ପାଇଁ। ଏପଟେ ଯେଉଁ ସାମ୍ବର ବସେଇଥିଲି ନା, ଦେଖନ୍ତୁ, ମୁଁ ସେଥିରେ ଟମାଟୋ ପକାଇକି ଲୁଣ ପକାଇକି ଛାଡ଼ି ଦେଇଥିଲି ଏମିତି ସିଝିବା ପାଇଁ। ଲୁଣ ସେପଟେ ଟମାଟୋ ସିଝିଗଲାଣି। ଡାଲିକୁ ପ୍ରଥମେ ଆମେ ବନେଇକି ରଖିଥିବା। ଏଥିରେ ଟମାଟୋ ପକାଇ, ଟମାଟୋରେ ଲୁଣ ପକାଇ ସିଝେଇବାକୁ ଛାଡ଼ିଦେଲେ ପୁରା ଟମାଟୋଟା ମିଶିଯାଏ। ଡାଲି ଯେହେତୁ ଆମର ସିଝେଇ ଦେଇଛେ, ସେଥିରେ ଡାଲିଟା ପକାଇଦେବା। ଡାଲି ଟିକେ ସମୟ ସିଝିବ। ସେପଟେ ଟିକେ ତେନ୍ତୁଳି ବତୁରେଇ ଦେଇଥିବେ। ତେନ୍ତୁଳିକୁ ଭଲସେ ଧୋଇ ଟିକେ ପାଣି ପକାଇ ତାକୁ ଚକଡ଼ିକି ତାର ପାଣିଟା ସେଥିରେ ଦେଇ ଦେଇଥିବେ। ଟିକେ ସିଝିବ। ସେପଟେ ମୁଁ ଆମର ସାମ୍ବର ମସଲା, ସାମ୍ବର ମସଲା ଆପଣ ଯାହା ବି ପକାଇ ପାରିବେ, MTR ହେଉ, 777 ହେଉ, ରୁଚି ମସଲା ହେଉ। ମୁଁ ଯେହେତୁ ରୁଚିର ସାମ୍ବର ମସଲା ପକାଇଥିଲି, ସେଥିରେ 2ଟା ପ୍ୟାକେଟ୍ ଏମିତି ପକାଇ ଦେଇଥିଲି। ଦେଖନ୍ତୁ, ଏମିତି ପକାଇ ଲୁଣ ଯେହେତୁ ଆମର ପଡ଼ିଯାଇଛି, ବର୍ତ୍ତମାନ ତାକୁ ସେ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ ଏମିତି ଘୋଡ଼େଇକିରି। ଦେଖନ୍ତୁ, ଟିକେ ସମୟ ସିଝିଲା। ସିଝିଲା ଆଡ଼କୁ, ସିଝିଲା ପରେ ଆମର ଏପଟେ ଇଡ଼ଲି ବନିକି ରେଡ଼ି ହେଇଗଲାଣି, ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି। ଦେଖନ୍ତୁ, ଆଉ ଗରମା ଗରମ ସାମ୍ବର ବି ମୋର ରେଡ଼ି ହେଇଗଲା। ଆକୁ ବନେଇବା ପାଇଁ ବେଶୀ ସମୟ ଲାଗେନି। ଯେହେତୁ ଆମର ସବୁ ବେଟର୍ ରାତିରେ ବନିକି ରେଡ଼ି ହେଇଥାଏ, ଇଡ଼ଲି ପକାଇବାକୁ ହାର୍ଡ଼ଲି ଗୋଟେ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଲାଗିବ ଇଡ଼ଲି ବନେଇବା ପାଇଁ। ଆଉ ସାମ୍ବର ବି ବନିଯାଏ, ଇଡ଼ଲି ବି ବହୁତ ସମୟ ଲାଗେନି। ସବୁ ମିଶି ଆମକୁ 20 ମିନିଟ୍ ଖଣ୍ଡେ ଲାଗିବ ଇଡ଼ଲି, ସାମ୍ବର, ଚଟଣି ସବୁ ବନେଇବା ପାଇଁ। ଦେଖନ୍ତୁ, ଏମିତି ମୋର ସାମ୍ବର ଚଟଣି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। Thank you. ଦେଖନ୍ତୁ କେମିତି ସୁପର ସଫ୍ଟ ଆଣ୍ଡ ସ୍ପଞ୍ଜି ମୋର ବନିଗଲା ଇଡ଼ଲି। Thank you so much.